ନମସ୍କାର, ଆର୍ଜେଡିଏ.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ବିଧାୟକଙ୍କୁ ଜିମିଡ଼ିପେଟା ଗ୍ରାମରେ ସ୍ୱାଗତ କଲେ ଗ୍ରାମବାସୀ। ରାୟଗଡ଼ା ବ୍ଲକର ଜିମିଡ଼ିପେଟା ଗ୍ରାମରେ ନବନିର୍ବାଚିତ ବିଧାୟକ ଶ୍ରୀ ଆପାଲସ୍ୱାମୀ କାଡ୍ରକାଙ୍କୁ ସ୍ୱାଗତ କଲେ ଗ୍ରାମବାସୀ। ବିଧାୟକଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିବା ସହିତ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। ଶୋଭାଯାତ୍ରା ପରେ ଗ୍ରାମବାସୀ ନିଜ ବିଧାୟକଙ୍କ ସହିତ ଗ୍ରାମର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ସମସ୍ୟାଗୁଡ଼ିକର ସମାଧାନ ପାଇଁ ଗ୍ରାମବାସୀ ବିଧାୟକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ କଂଗ୍ରେସର ସ୍ଥାନୀୟ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ।